ନମସ୍କାର। ଆଜି ମୁଁ ଆପଣମାନଙ୍କୁ ତାଳ ବଜାରରେ ଆଉ ଗୋଟେ ଜିନିଷ କରିକି ଦେଖାଇବି। ଏ ଦେଖନ୍ତୁ, ତାଳ ପାଚି ଗଲା ପରେ ସେଥିରେ ଯେଉଁ ମଞ୍ଜି ବାହାରିଥାଏ ତାକୁ ମାଟିରେ କିଛି ଦିନ ରଖିଦେଲା ପରେ ଏଇଟା ଏମିତି ଗଜା ହେଇଯାଇଥାଏ। ଏଇ ତାଳ ଗଜା ବା ତାଳ ଖୁକୁଣ୍ଡିକୁ ଓଡ଼ିଶାର ଭିନ୍ନ ଭିନ୍ନ ଅଞ୍ଚଳରେ ଲୋକମାନେ ବିଭିନ୍ନ ନାଁରେ ଏହାକୁ କହିଥାନ୍ତି ଏବଂ ବିଭିନ୍ନ ପ୍ରକାରର ଜିନିଷ ମଧ୍ୟ ତିଆରି କରିକି ଖାଇଥାନ୍ତି। ଏଇଟା ଠିକ୍ ନଡ଼ିଆ ପରି ଉପର ଅଂଶ ଟାଣ ଥାଏ ଏବଂ ଭିତର ଅଂଶ ଖାଇବାକୁ ଭାରି ବଢ଼ିଆ ଲାଗେ। ଏଇଟା ଦେଖନ୍ତୁ, ତାଳ ଗଜାକୁ ମୁଁ କାଟିକି ଦେଖାଇଛି। ତାଳ ଗଜାକୁ ଏହିପରି ଭାବରେ ଖିଆଯାଏ, ନହେଲେ ତ ମୁଁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ ଦେଖାଇଛି। ବିଭିନ୍ନ ପ୍ରକାର ଫଳରେ ଚକଟିକି ଏହାକୁ ଭୋଗ ହିସାବରେ ବ୍ୟବହାର କରାଯାଏ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏହି ତାଳ ଗଜାରେ ବିଭିନ୍ନ ପ୍ରକାର ପିଠା କରାଯାଏ, ସେଇ ମଧ୍ୟରୁ ଚିତଉ ପିଠା ଗୋଟେ, ଯାହାକି କରିକି ମୁଁ ଆଜି ଆପଣମାନଙ୍କୁ ଦେଖାଇବି। ଏଥିପାଇଁ ବେଶୀ କିଛି ଜିନିଷ ଦରକାର ହୁଏନି। ଏଠି ଦେଖନ୍ତୁ, ମୁଁ 2 କପ୍ ଅରୁଆ ଚାଉଳକୁ ବତୁରେଇ ନେଇଛି, ତାପରେ 1.5 କପ୍ ହେବ ତାଳ ଗଜାକୁ ଛୋଟ ଛୋଟ କରି କାଟି ନେଇଛି। ସାଧାରଣତଃ ଏଇ ଚିତଉରେ ନଡ଼ିଆ ପଡ଼େନି। ତାପରେ ମୁଁ ଏଠି ଦେଖନ୍ତୁ, ଚାଉଳ ଏବଂ ତାଳ ଗଜାକୁ ବାଟି ନେଇଛି। ୟାକୁ 3-4 ଘଣ୍ଟା ପାଇଁ ଫୁଲିବାକୁ ରଖିଦେବି। କିଛି ସମୟ ରଖିଲା ପରେ ଦେଖିକି ଏଥିରେ ଲୁଣ ଦେଇଦେବା, ତାପରେ ଲୁଣକୁ ଭଲ ଭାବରେ ପିଠଉ ସହିତ ମିଶାଇ ନେବା। ୟାକୁ ବାଟିକି ଆପଣମାନେ ସାଙ୍ଗେ ସାଙ୍ଗେ ମଧ୍ୟ କରିପାରିବେ। କିଛି ସମୟ ରଖିଲେ ଏ ପିଠାଟା ଭଲ ନରମ ହୋଇଥାଏ। ତାପରେ ସାଧାରଣତଃ ଆମେ ଯେମିତି ଚିତଉ ପିଠା କରିଥାଉ ଠିକ୍ ସେହିଭଳି କରାହେବ। ଏଠି ଦେଖନ୍ତୁ, ମୁଁ ଗୋଟେ ମାଟିର ପଲମଟେ ଗରମ କରିନେଇଛି, ସେଥିରେ ଅଳ୍ପ ତେଲ ବା ଘିଅ ଦେଇଦେବେ, ତାପରେ ତା'ର ମଝି ଭାଗରେ ପିଠଉ ଦେବେ। ଚୁଲିର ଆଞ୍ଚକୁ ମିଡ଼ିୟମରେ ରଖିକି ପିଠାକୁ ଘୋଡ଼େଇଦେବା। ଏବେ ଏଥିରେ କିଛି ପାଣି ଦେଇଦେଲି, ଆପଣମାନେ ଚାହିଁଲେ ଗୋଟେ ଓଦା କନା ମଧ୍ୟ ଚାରିପଟେ ଦେଇଦେବେ। ଏ ପିଠାକୁ ବେଶୀ ସମୟ ଲାଗେନି, ଦେଖନ୍ତୁ 2-3 ମିନିଟ୍ ଭିତରେ ଚିତଉ ଆମର ହୋଇଗଲାଣି। ପିଠାଟା ବେଶ ନରମ ବି ହୁଏ ଆଉ ଏହାର ବାସ୍ନା ଅନ୍ୟ ଚିତଉ ଅପେକ୍ଷା ବହୁତ ଅଲଗା ହୋଇଥାଏ। ନଡ଼ିଆ ଚିତଉ ଯେମିତି ନରମ ହୋଇଥାଏ, ଏଇଟା ମଧ୍ୟ ଠିକ୍ ସେଇଭଳି ହୋଇଥାଏ। ବର୍ତ୍ତମାନ ବାକି ପିଠଉରେ ମଧ୍ୟ ଏଇଭଳି ଚିତଉ ଗୁଡ଼ିକ କରିନେବା। ଆମ ଓଡ଼ିଆ ଘରେ ବା ଓଡ଼ିଆ ଖାଇବାର ଏଇଟା ହିଁ ଗୋଟେ ବିଶେଷତ୍ଵ। ବର୍ଷଯାକ ଯେକୌଣସି ବି ଜିନିଷ ମିଳୁନା କାହିଁକି, ତାକୁ ବ୍ୟବହାର କରିକି ବହୁତ ଅଳ୍ପ ଜିନିଷରେ ଏବଂ ଅଳ୍ପ ସମୟ ମଧ୍ୟରେ ଭାରି ସୁଆଦିଆ ଖାଇବା ସବୁ, ସେ ପିଠାପଣା ହେଉ ବା ଅନ୍ୟାନ୍ୟ ଯେକୌଣସି ବି ଜିନିଷ ହୋଇଥାଉ, ତିଆରି କରାଯାଇଥାଏ। ଏଇ ଦେଖନ୍ତୁ, ଏବେ ଆମର ତାଳ ଗଜା ବା ତାଳ ଖୁକୁଣ୍ଡିରେ ତିଆରି ହୋଇଥିବା ଚିତଉ ଗୁଡ଼ିକ ତିଆରି ହୋଇଗଲା।